କିଛି ରହସ୍ୟ ମା ଉପଳାକ୍ଷୀଙ୍କର। ଆମେ କହୁଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖ ନିକଟସ୍ଥ ପାରିପୋଟଳି ଗ୍ରାମରେ ବିରାଜିତ ମା ଉପଳାକ୍ଷୀ ଠାକୁରାଣୀଙ୍କ ମହିମା କଥା। ଏହି ମନ୍ଦିର ରତ୍ନଚିରା ନଦୀର ପାଟଦେଶରେ ଅବସ୍ଥିତ। ଏଠାକୁ ବହୁ ପରିମାଣରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଆଉ ଲୋକକଥା ଅନୁଯାୟୀ ମା ଉପଳାକ୍ଷୀଙ୍କ ପାଖରେ ଯିଏ ବି ଶରଣାଗତ ହୋଇଛି ତାର ମନସ୍କାମନା ପୂରଣ ହୋଇଛି। ପ୍ରାୟ ସମୟରେ ଦେଖିବାକୁ ମିଳେ କି ଏଠାରେ ବାହାଘର, ବ୍ରତଘର, ଯାଚନା ଭୋଜି ହେବାର ଇତିହାସ କ'ଣ ରହିଛି, ମାନେ ମାଆଙ୍କର କ'ଣ ଆଧିପତ୍ୟ ରହିଛି ପରମ୍ପରାରୁ ରହିଗଲେଣି ସାତ ପୁରୁଷରୁ ରହିବା ଭିତରେ ବହୁତ ବେଳକୁ ବେଳ ବର୍ତ୍ତମାନ ଉନ୍ନତିର ସମୟ ହେଲା, ଏଠି କୋଠା ହେଲା, ରାସ୍ତାଘାଟ ହେଇକି ସବୁ ପ୍ରକାର ସୁବିଧା ରହିଛି। ରୋଷେଇ ଉପରେ ଆପଣ କି ମତରେ କି ଯେଉଁ ମା ଠାକୁରାଣୀଙ୍କ ଯେଉଁ ରୋଷେଇ ହେଉଛି ଯେଉଁ ଶିଖି ମାନେ ସାଧା କି ଆଇଁଷ ତାପରେ ସେଟା କେମିତି କ'ଣ ସ୍ୱାଦିଷ୍ଟ ଲାଗୁଛି? ଆମିଷ ରୋଷେଇ ରହୁଛି, ସବୁଠୁ ଭଲ ରହୁଛି ଆମିଷ ରୋଷେଇ। ଏଠି ହେଲା ପ୍ରତ୍ୟକ୍ଷ। ମୋ ନାଁ କାଳନ୍ଦୀ ଜାନା, ଗ୍ରାମ ହେଉଛି ପାରିପୋଟଳି, ବ୍ଲକ ହେଉଛି ପିପିଲି, ଜିଲ୍ଲା ହେଉଛି ପୁରୀ। ବର୍ତ୍ତମାନ ଯେଉଁ ମା ଉପଳାକ୍ଷୀ ମନ୍ଦିର ଅଛି ପାରିପୋଟଳି ଗ୍ରାମରେ, ତ ଆପଣଙ୍କର ଏଇ ଯେଉଁ ପରିବେଶକୁ ନେଇକି ଆପଣ କି ପ୍ରତିକ୍ରିୟା ରଖିବେ, ଆଉ ଏଠି କ'ଣ କେମିତି ସୁବିଧା ସୁଯୋଗ ମିଳିପାରିବ ଯେଉଁ ଯିଏ ଆସିବାକୁ ଚାହିଁବେ ଏଠିକି? ଏଠିକି ଯିଏ ଆସିବାକୁ ଚାହେଁ, ଏଠି ବି ଯିଏ ବି ଖାଦ୍ୟ ବି ପ୍ରସ୍ତୁତ କରେ, ଏ ଜାଗାରେ ଖାଦ୍ୟଟା ସ୍ୱାଦିଷ୍ଟ ଆସେ। ଏଥିପାଇଁ ସମସ୍ତେ ଯିଏ ଯେ ଯଜମାନେ ଯାଚମାନ କରନ୍ତି, ଏଠି ଯଜମାନେ ପୂରଣ ହିଁ ହୁଏ। ଏଠି ବି ଯାହା ବି ଖାଦ୍ୟ ବି ପ୍ରସ୍ତୁତ ହୁଏ ସେଟା ଭଲରେ ହୁଏ। ସେଟା ଖାଦ୍ୟଟା ବି ସମସ୍ତେ ଗ୍ରହଣୀୟ ପ୍ରସାଦ ଭଳିଆ ଗ୍ରହଣ ତ କରନ୍ତି ଗ୍ରାମବାସୀମାନେ। ଯେଉଁ ଗ୍ରାମବାସୀମାନେ ଏଠିକି ବି ଆସନ୍ତି ମନସ୍କାମନା ପୂରଣ କରିବା ପାଇଁ, ସିଏ ବି ପୂରଣ ହୋଇଯାଏ। ଭାଇ ଆପଣଙ୍କର ପରିଚୟ? ଇଏ ମାଆଙ୍କର ଗୋଟେ ପୁରୁଣା ସ୍ମୃତି ରହିଛି ଗାଁ ପ୍ରତି, ଯାହାକି ଏ ମାଆଙ୍କୁ ଆମେ ବହୁତ ଚେଷ୍ଟା ଗାଁ ଲୋକ ବି କରିଛନ୍ତି ନେଇକି ଗାଁରେ ସ୍ଥାପିତ କରିବା ପାଇଁ, ଲେକିନ୍ ଇଏ କିନ୍ତୁ ରାଜି ହୁଅନ୍ତିନି କେତେବେଳେ ମୁଁ ଗାଁରେ ରହିବି। ଇଏ ନଈ କୂଳରେ ଗୋଟେ ପ୍ରସିଦ୍ଧ ହୋଇକି ରହିଯାଇଛନ୍ତି। ଆଉ ୟାଙ୍କର କିଛି ବି ଅସୁବିଧା ହୁଏ, ଯଦି ବି କିଛି ଅସୁବିଧା ହେଲା ସେ ମାଆ ନିଜେ ବି ଯାଇକି ଲୋକଙ୍କ ଦେହରେ ଲାଗିକି ବି ସେ ଜଣେଇ ଦିଏ ଯେ ମୋତେ ଏହା ଅସୁବିଧା ହେଉଛି। ତେଣୁକରି ଏ ଜାଗାରେ କୌଣସି ଅସୁବିଧା ପାରିପୋଟଳି ଗାଁ ଲୋକଙ୍କ ପାଇଁ ଇଏ ଠାକୁରାଣୀ ମନ୍ଦିର ଏତେ ପୁରୁଣା, ଏତେ ଇଏ ହେଇକି ଥାଇକି ବି ଗାଁ ଲୋକଙ୍କ ପାଇଁ ବହୁତ ସାହାଯ୍ୟ କରିଛି। ଆଉ ଗାଁ ଲୋକ ଏ ମାଆଙ୍କ ପାଇଁ ଛାଡ଼ିକି କେବେ ରହିପାରିବେନି। ତେଣୁକରି ଏଠି ଧୀରେ ଧୀରେ ଏ ଜାଗାର ଇଏ ବି ବଢ଼ିଲାଣି, ଲୋକ ଧୀରେ ଧୀରେ ଏଠିକି ଆସୁଛନ୍ତି, ବହୁତ ପ୍ରୋଗ୍ରାମ ବନାଉଛନ୍ତି, ରୋଷେଇବାସ ବି ବନାଉଛନ୍ତି। ଆଉ ଯାହା ବି ଏଠି କର ତମେ ମାଆଙ୍କ ପାଖରେ ଯେଚ୍ଛା ସେ ଆଇଟମ୍ ଆପଣ ବନାନ୍ତୁ, ବହୁତ ଭଲରେ ହେଉଛି ଆଉ ବହୁତ ସ୍ୱାଦିଷ୍ଟ ବି ହେଉଛି। ତେଣୁକରି ଏ ଜାଗା ସଦାବେଳ ପାଇଁ ଏମିତି ଥାଉ, ଆମମାନଙ୍କ ପାଇଁ ଏମିତି ସଦାବେଳ ପାଇଁ ଏ ଠାକୁରାଣୀଙ୍କ ପ୍ରସିଦ୍ଧ ଜାଗା। ଆମେ ବି ଚାହୁଁଛୁ ଅଲଗା ବେଳୁ ଲୋକ ବି ଆସନ୍ତୁ, ମାଆଙ୍କୁ ଦେଖନ୍ତୁ କେମିତି ମାଆଙ୍କର ଏଠି ଆବିର୍ଭାବ ଅଛି, ମାଆ କେମିତି ଏଠି ଅଛନ୍ତି, ସବୁ ଦେଖନ୍ତୁ, ବହୁତ ଭଲ ରହିବ ଏ ଜାଗା। ଆପଣ ଦେଖୁଥିବେ ଯେଉଁମାନେ ସବୁ ଆସିବାକୁ ଚାହୁଁଛନ୍ତି ଏ ଜାଗାରେ ରୋଷେଇ କରିବେ କି ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ, ଏଠି ଆସି ପହଞ୍ଚିବେ, ଆପଣ ସେମାନଙ୍କୁ କି ମତ ରଖିବେ? ଆମେ ତ ଏ ମତ ରଖିବୁ କି ସମସ୍ତେ ଆସନ୍ତୁ, ଆସିଲେ ଏଠି ଭଲ ଗୋଟେ ଆସିଲେ ଜାଗାର ଗୋଟେ ଇଏ ବଢ଼ିବ, ମାଆଙ୍କର ଗୋଟେ ଆଶୀର୍ବାଦ ବଢ଼ିବ। ଆଉ ଏ ମାଆଙ୍କ ପାଖରେ ଯିଏ ବି ଯେତେ ଯାହା ସବୁ ମାନସ୍କାମନା ରଖିଛନ୍ତି ସମସ୍ତଙ୍କର ବି ପୂରଣ ହେଇଛି। ତେଣୁକରି ଆସନ୍ତୁ, ଆସିଲେ ଏଠି ଭଲ ହେବ। ଆପଣମାନେ ଆସିବେ, ଏଠି ରୋଷେଇବାସ ବନେଇବେ, ମାଆଙ୍କ ପାଖରେ ଭୋଗ ଲଗେଇଲେ, ତେଣୁକରି ମାଆଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ସଦାବେଳେ ପାଇଁ ରହିଲା। ଯିଏ ଆସିଛନ୍ତି ଗ୍ରାମବାସୀଙ୍କ ତରଫରୁ ତାଙ୍କୁ କିଛି ସୁବିଧା ଯୋଗାଇ ଦିଆଯାଉଛି କି ନାହିଁ? ହଁ, ସବୁ ସୁବିଧା ଆପଣମାନଙ୍କୁ ଦିଆଯିବ। ଆପଣମାନଙ୍କୁ ଯାହା ସୁବିଧା ଆପଣ ଚାହିଁବେ ରୋଷେଇ କରିବା ପାଇଁ ବା ଯେଚ୍ଛା ସେ ସୁବିଧା ଆପଣ ଚାହିଁବେ, ସବୁ ସୁବିଧା ଏଠି କରାଯିବ। ଏଠି କୌଣସି ଅସୁବିଧା ଆପଣଙ୍କ ପାଇଁ ହେବନି। ଏ ପ୍ଲେସ୍ ବି ବହୁତ ଭଲ ଅଛି, ରୋଷେଇବାସ ସବୁ କରିବା ପାଇଁ ଜାଗା ବହୁତ ଶୁଭଦାୟକ ରହିବ ଆପଣଙ୍କ ପାଇଁ। ନଈ ରହୁଛି, ସାଇଡ଼୍ରେ ନଈ ରହୁଛି, ଆପଣ ନଈର ଭ୍ୟୁ ବି ନେବେ। ଏଠି ଚାରିପଟ ବହୁତ ଖୋଲାମେଲା ଜାଗା, ଏଠି କିଛି ଅସୁବିଧା ନାହିଁ, ସବୁ ସୁବିଧା ହେବ ଏଠି। ଠିକ୍ ଅଛି। ହଁ ଦର୍ଶକ ବନ୍ଧୁ, ଏହି ମା ଉପଳାକ୍ଷୀଙ୍କ ପାଖରେ ହେଉଥିବା ରୋଷେଇର ସ୍ୱାଦ ଓଡ଼ିଶାର କେଉଁଠାରେ ପାଇବେ ନାହିଁ। ଏଠାରେ ମୁଖ୍ୟତଃ ଆମିଷ ଭୋଜି ହୋଇଥାଏ। ମାଆର କୃପାରୁ ଏଠାରେ ହେଉଥିବା ମାଛ ବେସରର ସ୍ୱାଦ ପୁରା ଅଲଗା ପ୍ରକାର। ବ୍ୟୁରୋ ରିପୋର୍ଟର ନରେଶ।